ଦୁନିଆରେ କାହାକୁ ବି ନିଜ ଲାଇଫରେ ଏଣ୍ଟ୍ରି କରେଇବାର ଅଛି, ଡାଇରେକ୍ଟଲି ଟ୍ରଷ୍ଟ କରନି ତା ଉପରେ। ପ୍ରଥମରେ ପରୀକ୍ଷା ନିଅ, ପ୍ରଥମରେ ଜାଣ ଇଏ ଲୋକ, ଇଏ ମଣିଷ କୋଉ ଲେଭଲର, ଇଏ ମୋ ସହିତ ଧୋକା ତ କରିବନି। କାହା ଉପରେ ଟ୍ରଷ୍ଟ କରିହେବ? ଦେଖ, ମନର ନିର୍ମଳତା ସବୁବେଳେ ନଥାଏ, ସମୟ ସହିତ ବଦଳିଯାଏ। ଦେଖେଇବାର କିଛି ଆଉ କରିବାର କିଛି, ସମସ୍ତଙ୍କର ଗୋଟେ ଗୁଣ ଥାଏ। ଯାହାକୁ ଯେତେ ବିଶ୍ୱାସ କରିବ, ସେ ଏକା ବିଶ୍ୱାସ ଘାତି ବାହାରିବ। ଛଳନା ଏଇ କଳିଯୁଗର, ଏଇ ସଂସାରର ଗୋଟେ ପାର୍ଟ ବନିଗଲା। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ବିଶ୍ୱାସ କରିବ, କାହିଁକି ନା ଆପଣମାନେ ବହୁତ ଭଲ। ସେ ଲୋକ ଭଲ ନୁହେଁ ଯେ ଆପଣମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଭଲ, ସେଥିପାଇଁ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ତ କାହାକୁ ବି ନିଜ ଲାଇଫରେ ଏଣ୍ଟ୍ରି କରେଇବା ଆଗରୁ ତାକୁ ଭଲରେ ଚିହ୍ନ, ତାର ପରୀକ୍ଷା ନିଅ। ଗୋଟେ 2 ଦିନ, 4 ଦିନ, 5 ଦିନ, 10 ଦିନ, ମେ ବି 10 ଡେଜ୍ ବି ହେଇଯାଉ, ୱାନ୍ ମନ୍ଥ ବି ହେଇଯାଉ, ତାପରେ ଯାଇକି ଏଣ୍ଟ୍ରି କରା। କାହିଁକି ନା ଗୋଟେ ମଣିଷ ତମ ଲାଇଫକୁ, ନିଜ ଲାଇଫକୁ ବର୍ବାଦ କରିଦେଇଥାଏ, ଏଇ ମନର ପବିତ୍ରତାକୁ ଖଣ୍ଡିତ କରିଦେଇଥାଏ, ଅନିର୍ମଳତା କରିଦେଇଥାଏ। ସେଥିପାଇଁ କାହାକୁ ଏଣ୍ଟ୍ରି କରେଇବା ଆଗରୁ 100 ଥର ଭାବ, ତାର ପରୀକ୍ଷା 100 ଥର ନିଅ। କାହିଁକି ନା ମଣିଷ ସବୁବେଳେ ସମାନ ରହିବ ନାହିଁ। ତାର ପ୍ଲାନ୍ କଣ?